सर्वे बोल कुमार हरि हरि बोल जननी विश्व कल्याण मई झुंकड़ वार्तिनी विद्या प्रदायिनी भगवती बीनापाणी प्रीति अर्थे जगतनाथ जगन्नाथ प्रीति अर्थे मंगलमयी करुणामयी माँ मंगलादेवी प्रीति अर्थे अधीन सुंदर कर्मलार चंद अभिराम परमंशदेव प्रीति अर्थे हरि हरि बोल जगतनाथ जगन्नाथ आज्ञा देश एवं विदेश रे पाला को उपभोग करथवा समस्त श्रोता बंधु मान करो प्रथम कुनाकुनी पुओ झी मान करो एवं शरीर रो समस्त कर्मकर्ता महोदय मानकर समस्त उद्योक्ता मानकर मानस बाबूंकर संजीव बाबूंकर लिली मैडमकर सर्वश्री जन मंगल ध्यान करंतु सर्वे बोल आनंद एक बार हरि हरि बोल श्री सत्यनारायण देव हे प्रभु बारे दया
जीनी वो निशाया दिने जीनी
ପଞ୍ଚଗ୍ରୁପାଗ୍ରୁପ ଅବତାର ହରଣ ଶକ୍ରବନ୍ଧୁ ସର୍ବମଙ୍ଗଳ ଜାଗୃତି ମତି ଆସନ ସେନ ମୋର ସମସ୍ତ ମା ମାନେ ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକେ ଟିକେ ପିଲା ପୁଅ ଝିଅ ତଥା ମୋର ଆଗନ୍ତୁକ ଅଡୋଶୀ ପଡୋଶୀ ସମସ୍ତ ଆଜ୍ଞା ଆଗନ୍ତୁକ ମଣ୍ଡଳୀ ଦିବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସମାଜ କି ମୂଲ୍ୟ ଭିତ୍ତିକ ବ୍ୟଞ୍ଜନାତ୍ମକ ସହସମ୍ବାଧରେ ରୂପରେ ଖଙ୍କନ କରିବାରେ ଇଏ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ୟଥାର୍ଥତ ଯୋଉ ମାର୍ଜିତ ବିଦଗ୍ଧ କଳାକୁ ଆପଣ ମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ ଆଜ୍ଞା କର୍ତ୍ତବ୍ୟରେ ପାଦ ଦେଉଛି। ତାହେଲେ ଆଜ୍ଞା ସମସ୍ତଙ୍କୁ ସଭକ୍ତି ପ୍ରଣାମ। ତାହେଲେ ଆଜ୍ଞା ଏ ସିନା ଚାଲିଗଲା ମୋ ମାନଙ୍କର କଥା। ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତୀ କି ଭେଦ କରିବାକୁ ଗଲା ବେଳେ ଯେତେ ସୋପାନ ତନ୍ମଧ୍ୟରୁ ମନବଧ ସଙ୍ଗୀତ ପରେ ଆଶିଷବାଚ ମଙ୍ଗଳାଚରଣ ରୂପେ ପାଠ କରିଛୁ। ତାହେଲେ ଆଜ୍ଞା ସେ ଦଶବତାରୀ ଠାକୁର ଏବଂ ହୁତ ଯୋଉ ଜଗତନାଥ ଜଗନ୍ନାଥ ଏଇ ଜୁମ୍ ମାଧ୍ୟମରେ ପାଲାକୁ ଉପଲବ୍ଧ କରୁଥିବା ସାରା ବିଶ୍ୱର ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କର ଏବଂ ଏଇ କ୍ୟାମ୍ପ ଚାରିଟିର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସମସ୍ତ ଉଦ୍ୟୋକ୍ତା ମାନଙ୍କର ଆଜ୍ଞା ସେ ଜଗତନାଥ ଜଗନ୍ନାଥ ସର୍ବସ୍ମିକା ମଙ୍ଗଳଧାନ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏଇ କ୍ୟାମ୍ପ ଚାରିଟିର ସହଯୋଗକୁ ସଫଳତା କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ତାହେଲେ ଆଜ୍ଞା ଆଚ୍ଛା ଧକୁ ଭାଇ ବଡ ଖୁସିର କଥା, ଦେଖ ଇଏ ଆଧୁନିକ ଯୁଗରେ ଇଏ ଆଧୁନିକର ଦ୍ୱାଇ ଦେଇ ଆମେମାନେ ଆମର ସଂସ୍କୃତି ଆମର ପରମ୍ପରାକୁ ଧୀରେ ଧୀରେ ଆଜ୍ଞା ଭୁଲି ଗଲେଣି। କିନ୍ତୁ କ୍ୟାମ୍ପ ଚାରିଟି ତରଫରୁ ସୁନ୍ଦର ପ୍ରୟାସ ଯାହାକି ଆମ ଓଡିଶାର ଲୋକ ହୋଇ ବିଦେଶରେ ରହି ଆଜ୍ଞା ଆଜି ଆମର ଓଡିଆ ସଂସ୍କୃତି କି ଓଡିଆ ସଂସ୍କୃତି କି ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆମର ସଞ୍ଜୀବ ବାବୁ, ମାନସ ବାବୁ ଏବଂ ଲିଲି ମ୍ୟାଡାମ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଏ ଯୋଉ ସୁନ୍ଦର ପ୍ରୟାସ ସେଥିପାଇଁ ମୁଁ ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ଗୋଟେ ପଦ ଆଜ୍ଞା ମନେ ପଡେ, ଆମର କବି ହଉଛନ୍ତି ବାଲେଶ୍ୱର ଜିଲ୍ଲାର କବି ଯିଏକି ହଉଛନ୍ତି କବିବର ରାଧାନାଥ ରାୟ, ଯାହାଙ୍କର ଘର ହଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର ଗାଁ। ଗୋଟେ ସୁନ୍ଦର ପଦ କହିଲେ, କହିଲେ ଜାତି ଇତିହାସ ଜାତିର ନିର୍ଝର ସ୍ୱଭାବ ହେ ଜହି ଜାତି ପ୍ରାଣ ଧର ସେ ଧାରରୁ ନିର ପିଛି ଯେ ନର ନିଶ୍ଚୟ ହେବ ସେ ଜାତି କର୍ମ ବୀର। ତେଣୁ ବାବୁରେ ଆମର କବି ରାଧାନାଥ ରାୟ କହିଲେ ସୁନ୍ଦର ଭାବରେ ଯେ ଜାତି କି ଭଲ ପାଇବ, ଆମର ସଂସ୍କୃତି କି ଭଲ ପାଇବ, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଜାତି କର୍ମବୀର ରୂପରେ ଇଏ ଦେଶ ଇଏ ସୃଷ୍ଟି ତାକୁ ନିଶ୍ଚିତ ପୂଜା କରିବ। ତେଣୁ ଆଜ୍ଞା ଆମର ଆଜି ବିଷୟବସ୍ତୁ ଅଛି ଜଗନ୍ନାଥ ତୋତାମୃତମ। ଆଜ୍ଞା
ସଂସାରରୁ ଏ ମିଛ ମାୟା ସଂସାର ଉଦ୍ଧାର ପାଇବା ପାଇଁ ହେଲେ କବି ଏଠି କହିଲେ ରେ ମୁନ ଚାଲେ ଟିକେ ଶଙ୍ଖ ନା ଭୀମଣ୍ଡଳ ଆଡେ ବୁଲିଯିବା। ଶଙ୍ଖ ନା ଭୀମଣ୍ଡଳ କୋଉଟା ଆମେ ସମସ୍ତେ ଜାଣିଛେ, ନୀଳାଚଳ ଧାମ ପୁରୀରେ ଜଗତନାଥ ଜଗନ୍ନାଥ ବିଦ୍ୟମାନ। ତାହେଲେ ଶଙ୍ଖ ନା ଭୀମଣ୍ଡଳ କୋଉଠି ଅଛି? ଯୋଉଠି ସେଠି ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଯିବା ଦର୍ଶନ କରିବା। ତାହେଲେ ସାମୟିକ ସୂଚନା ଦେଖିବା ସେ ଶଙ୍ଖ ନା ଭୀମଣ୍ଡଳଟା କୋଉଠି। ହେ ମୋର ଗୁଣଗ୍ରେ ବିବେକୀ ମହୋଦୟ, ସମସ୍ତେ କୁହନ୍ତି ସତ୍ୟ ଯୁଗର କଥା। ଆଜ୍ଞା, ସେ ସମୟର ଶଙ୍ଖାସୁର ନାମକ ଜଣେ ରାକ୍ଷସ ସେଟା ବେଦ ପୋଥିକି ଚୋରି କରି ନାଇଁ। ଆଜ୍ଞା, ସତ୍ୟ ଯୁଗକୁ ଯିବା, ସତ୍ୟ ଯୁଗରେ ବିଦ୍ୟା ଅଧ୍ୟୟନ କରିବାର କୌଣସି ମାର୍ଗ ନଥିଲା ବା କୌଣସି ମାଧ୍ୟମ ନଥିଲା। ସେ ସମୟରେ ଗୁରୁମାନେ କହୁଥିଲେ, ଶିଷ୍ୟ ଶିଷ୍ୟା ମାନେ ଶୁଣି ଶୁଣି ମନ ରଖୁଥିଲେ, ଯାହାକି ବ୍ରହ୍ମା କହୁଥିଲେ ଶିଷ୍ୟ ମାନେ ଶୁଣି ଶୁଣି ମନ ରଖୁଥିଲେ, ଯୋଉଥିପାଇଁ କି ବ୍ରହ୍ମାଙ୍କର ମୁଖ ନିସୃତ ବାଣୀକି କୁହାଗଲା ବେଦ।